ବୋଧହୁଏ କେବେ କେବେ ନିଜକୁ ଭୋଗିବା ଭୁଲି ଯାଇଥିବା, ନିଜକୁ ଭାବିବା ଭୁଲି ଯାଇଥିବା କିଛି ଲୋକ ଧରାକୁ ଆସନ୍ତି, ଯେଉଁମାନେ କେବେ ଦୀପ ହୋଇ ଜଳୁଥାନ୍ତି ତ ଆଉ କେବେ ଦୀପ ଜାଳୁଥାନ୍ତି। ଦୁଃଖଠୁ ଛୁଟି ନେଇ ଆସି ଗରିବ ମଳିମୁଣ୍ଡିଆଙ୍କ ବୋଝ ବୋହିବା ପାଇଁ ଯେଉଁମାନେ କାନ୍ଧରେ ଷ୍ଟେଥୋସ୍କୋପ୍ ପକାନ୍ତି, କେବେ କେବେ ସେହି ଅପାଠୁଆ ଅଶିକ୍ଷିତ ଲୋକଙ୍କ ବୋଝକୁ ବି କାନ୍ଧରେ ଉଠାନ୍ତି, ଯେଉଁଥିପାଇଁ ତାଙ୍କୁ ଦୁନିଆ ଦ୍ୱିତୀୟ ଈଶ୍ୱର କହି ହାତ ଯୋଡ଼େ, ଭଗବାନ କହି ମୁଣ୍ଡିଆ ମାରେ। ଡକ୍ଟର ଶଙ୍କର ରାମଚନ୍ଦାନେ ଟଙ୍କିକିଆ ବା ୱାନ୍ ରୁପି ଡକ୍ଟର, ମାତ୍ର ଟଙ୍କାଏ ନେଇ ଯିଏ ରୋଗୀ ଦେଖନ୍ତି, ଦୁଃଖୀ ରୋଗୀଙ୍କ ବେଦନା ପଢ଼ନ୍ତି, ଟଙ୍କା କରେ ହିଁ ମେଡିସିନ୍ ଦିଅନ୍ତି, ଗରିବ ପରିବାରରୁ ଆସିଛନ୍ତି ବୋଲି ଭୋକ କ'ଣ ସେ ଜାଣିଛନ୍ତି, ଦୁଃଖ ଭିତରେ ରୋଗର ପ୍ରାଦୁର୍ଭାବ କ'ଣ ସେ ଅନୁଭବ କରିଛନ୍ତି। ସେଇଥିପାଇଁ ତ ବୁର୍ଲା ଭୀମସାରରେ ଆସିଷ୍ଟାଣ୍ଟ ପ୍ରଫେସର ହୋଇ ବି ସେ ଟଙ୍କିକିଆ କ୍ଲିନିକ୍ ଚଳାଇ ରୋଗୀ ସେବାରେ ନିଜକୁ ସମର୍ପିତ କରିଛନ୍ତି। ମୋଟାମୋଟି ଦାରିଦ୍ର୍ୟରୁ ସଂଘର୍ଷ, ସଂଘର୍ଷରୁ ସଫଳତା ପାଇଥିବା ମଣିଷ ଡକ୍ଟର ଶଙ୍କର ରାମଚନ୍ଦାନୀ। ଆଜି ଅର୍ଗସ୍ର ହେଲ୍ଥ କନକ୍ଲେଭ ଓଡ଼ିଶା ହେଲ୍ଥ କନେକ୍ଟରେ ଏଭଳି ଜଣେ ବିରଳ ଡାକ୍ତରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। is an underprivileged people's masiha. He treats his patients for just merely 1 rupee. He provides medicine at 1 rupee too to the needy ones. swasthya seva kshetre amara loopholes ku janiba ebam tar pratikar pai ame je byavastha kariba tahale ahur desa swasthya seva unnati ghatibo ebam je jaha amara je positive point ase seta agami dinare bispa pai modhe gote prerana hebo ebam who modhe taku follow kariba ebam agami dinare lokmanko swasthya seva re niyojita hebo। ସେହିପରି ଆଉ ଜଣେ ଡାକ୍ତର ଡକ୍ଟର ଓମକାର ହୋତା, ଯେଉଁ ଦମନ ଫିଲ୍ମକୁ ନେଇ ଚାରିଆଡ଼େ ଚର୍ଚ୍ଚା, ସେହି ଦମନ କାହାଣୀର ରିୟଲ ଷ୍ଟାର ଡକ୍ଟର ଓମକାର ହୋତା, ଯିଏ ଦିନେ ମାଲକାନଗିରିରୁ ଦେଇଥିଲେ ମଣିଷ ପଣିଆର ବାର୍ତ୍ତା। ଷ୍ଟେଥୋସ୍କୋପ୍ ପଡ଼ୁଥିବା କାନ୍ଧରେ ଦିନେ ବାଉଁଶ ପକାଇ ବଡ଼ ପାହାଡ଼ ଭିତରୁ ବୋହି ଆଣୁଥିଲେ ପ୍ରସୂତି, ଯେଉଁଥିପାଇଁ ପଲ୍ଲୀରୁ ଦିଲ୍ଲୀ ତାଙ୍କର ଚର୍ଚ୍ଚା ହୋଇଥିଲା। ମାଓ ଅଧ୍ୟୁଷିତ ମାଲକାନଗିରିରେ ଜୀବନର ସଞ୍ଜୀବନୀ ବାଣ୍ଟିବା ସହ ଅପାଠୁଆ ମଣିଷଙ୍କୁ ବଞ୍ଚିବାର ରାହା ଦେଖାଇଥିବା ରିୟଲ ହିରୋ ହେଉଛନ୍ତି ଡକ୍ଟର ଓମକାର। ଏବେ ଟିଟିଲାଗଡ଼ ସବ୍ ଡିଭିଜନ ହସ୍ପିଟାଲରେ ଆସିଷ୍ଟାଣ୍ଟ ସର୍ଜନ ଭାବେ କାର୍ଯ୍ୟରତ ଡକ୍ଟର ହୋତାଙ୍କୁ ମଧ୍ୟ ଆଜି ଓଡ଼ିଶା ହେଲ୍ଥ କନେକ୍ଟରେ ସମ୍ମାନିତ କରାଯାଇଛି। ଡକ୍ଟର ହୋତା ହାଜ୍ ନଟ୍ ଓନ୍ଲି ମାର୍କଡ୍ ହିଜ୍ ପ୍ରେଜେନ୍ସ ଥ୍ରୁ ହିଜ୍ ପ୍ରଫେସନ୍ ବଟ୍ ଅଲ୍ସୋ ହାଜ୍ କମ୍ ଟୁ ଦ ନ୍ୟାସନାଲ୍ ଲାଇମ୍ଲାଇଟ୍ ଫର୍ ହିଜ୍ ନୋବଲ୍ ସର୍ଭିସ୍। ଯଦି ଆମର ଯଦି ରୁରାଲ ସେକ୍ଟରରେ ଯଦି ଆମର ଯଦି ସ୍କିଲ୍ଡ ୱାର୍କର ମାନେ ରହିବେ, ଡକ୍ଟର ମାନେ ଯାଇକି ରୁରାଲ ସେକ୍ଟରରେ ଯଦି କାମ କରିବେ, ଆଉ ଆମର ଆଶା ଅଙ୍ଗନବାଡ଼ିକୁ ତାଙ୍କର ଯଦି ଷ୍ଟ୍ରେଙ୍ଗଦେନିଂ ଆମେ ଯଦି କରିବା, ତାହେଲେ ଆମର ଯେଉଁ ଅର୍ବନ ଏରିଆରେ ଯେଉଁ ଅଛି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହେଉ ୟା ଫିର୍ ସବ୍ ଡିଭିଜନାଲ ହସ୍ପିଟାଲ ହେଉ ୟା ଫିର୍ ମେଡ଼ିକାଲ କଲେଜେସ୍ ହେଉ, ୟାର ଏତିକି ପରିମାଣରେ ଯେଉଁ ବର୍ଡ଼ନ ଅଛି, ପେସେଣ୍ଟର ବର୍ଡ଼ନ ଅଛି, ବହୁତ ପରିମାଣରେ ଏଇଟା କମିଯାଇପାରନ୍ତା। ଡକ୍ଟର ଶଙ୍କର ନେ ଯେଉଁ ଲୋକ କି ଟ୍ରାଭେଲିଂ କେ ଲିଏ ଉନକି ବ୍ୟବସ୍ଥା କେ ଲିଏ ଅର୍ ୟେ ଆଜ କି ନେଇ ୟେ ସାଲୋ ସେ କର ରହେ ହେ ୟେ କବ ହୋତା ହେ ଜବ ୟେ ବିଚାରଧାରା ୟହାଁ ସେ ଆତି ହେ କି ମୁଝେ କୁଛ ସମାଜ କେ ଲିଏ କରନା ହେ ତବ ଜାକେ ଏସେ ଉଦାହରଣ ହମାରେ ସାମନେ ପ୍ରସ୍ତୁତ ହୋତେ ହେ ଔର ମୁଝେ ଲଗତା ହେ ୟେ କନକ୍ଲେଭ ମେ ହମେ ୟେ ଭି ଦର୍ଶାନା ହେ ୟେ ବେଷ୍ଟ ପ୍ରାକ୍ଟିସେସ ହୋ ୟେ ତପସ୍ୟା ହୋ ୟା ଆପନେ କି ହୁଇ ସେବା ହେ ୟେ ହମେ ଦୂସରୋ କୋ ବି ଦିଖାନି ହେ ତାକି ଅର୍ ସବ ଇସମେ ଜୁଡେ। ଡକ୍ଟର ରାମଚନ୍ଦାନୀ ଓ ଡକ୍ଟର ହୋତା ଏମିତି ଜଣେ ଜଣେ ବ୍ୟକ୍ତିତ୍ୱ ଯେଉଁମାନଙ୍କୁ ଅଲଗା ମନ୍ତ୍ରରେ ଆରାଧନା କରିବାର ଆବଶ୍ୟକତା ରହିଛି। ହୁଏତ ଆରାଧନା ଆମେ କରିପାରିନୁ, କିନ୍ତୁ ସମ୍ମାନ ଜଣାଇ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।